ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ସହପାଠୀ ତଥା ଆଦରଣୀୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏ ମହାନ ପର୍ବ ଗୁରୁ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଗୁରୁ ଦିବସ ଅବସରରେ ମୋ ଗୁରୁଙ୍କ ପାଇଁ କିଛି କହିବାକୁ ସୁଯୋଗ ପାଇଥିବାରୁ ସହୃଦୟ ଧନ୍ୟବାଦ ଜ୍ଞାପନ କରୁଛି। ଗୁରୁ ଦିବସର ମହତ୍ତ୍ୱ ପ୍ରତ୍ୟେକ ଛାତ୍ର ଜୀବନରେ ଥାଏ। ଗୁରୁଙ୍କ ବିନା ଜୀବନକୁ ସରଳ ତଥା ଉଚିତ ମାର୍ଗ ମିଳିପାରିବ ନାହିଁ। ଯେମିତିକି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଗୁରୁବନ୍ଦନା କଲି, ଏଠାରେ ଗୁରୁଙ୍କ ମହତ୍ତ୍ୱକୁ କୁହାଯାଇଛି। ଗୁରୁ ଶବ୍ଦର ଅର୍ଥ ଯିଏ ଅନ୍ଧାରକୁ ଦୂର କରନ୍ତି। ଏହି ଦୁଇ ଶବ୍ଦରୁ ସୃଷ୍ଟି ଗୋଟିଏ ଶବ୍ଦ ଗୁରୁ। ଗୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଯିଏ ଦୂର କରନ୍ତି, ଅର୍ଥାତ୍ ଅନ୍ଧାରକୁ ଯିଏ ଦୂର କରନ୍ତି ସିଏ ହିଁ ଗୁରୁ। ଆମ ଜୀବନର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ସଞ୍ଚାର କରନ୍ତି, ସେହି ଗୁରୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ଗୁରୁ ଦିବସ। ଆଜିର ଦିନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଆଉ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡ଼ୁର ତିରୁମନି ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ସ୍ମୃତିରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ସେ ପିଲାଟି ଦିନରୁ ବହି ପଢ଼ିବାକୁ ଭଲ ପାଉଥିଲେ ଏବଂ ତାଙ୍କୁ ବିବେକାନନ୍ଦଙ୍କ ଜୀବନୀ ବହୁତ ପ୍ରଭାବିତ କରିଥିଲା। ସେ ଜଣେ ମହାନ ଶିକ୍ଷକ, ତତ୍ସହିତ ମହାନ ଦାର୍ଶନିକ ବି ଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେ 40 ବର୍ଷ ଶିକ୍ଷକତା କରିଥିଲେ। ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଜୀବନକାଳ ଭିତରେ ସେ ମେଧାବୀ ଛାତ୍ର, ପ୍ରସିଦ୍ଧ ଶିକ୍ଷକ, ଲେଖକ ଏବଂ ପ୍ରଶାସକ ଭାବରେ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିଦ୍ୟାର୍ଥୀମାନଙ୍କର ପ୍ରିୟ ଶିକ୍ଷକ ଥିଲେ। ଥରେ ତାଙ୍କର ଶିଷ୍ୟମାନେ ପ୍ରିୟ ଶିକ୍ଷକ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଅନୁମତି ମାଗିଲେ। ସେତେବେଳେ ସେ କହିଲେ, ଯଦି ମୋ ଜନ୍ମଦିନକୁ ଏମିତି ପାଳନ ନ କରି ଶିକ୍ଷକମାନଙ୍କ ଯୋଗଦାନ ଏବଂ ସମ୍ମାନ ଦିବସ ରୂପେ ପାଳନ କରାଯାଏ, ତେବେ ମୁଁ ବହୁତ ଖୁସି ହେବି। ତେଣୁ ତାଙ୍କର ଜନ୍ମଦିନକୁ 1962 ମସିହା ଠାରୁ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଛି। ସମସ୍ତଙ୍କ ଜୀବନକୁ ଗଢ଼ି ତୋଳିବାରେ ଗୁରୁଙ୍କ ଭୂମିକା ସର୍ବୋପରି। ସେହି ଗୁରୁଙ୍କୁ ଶିଶ ନୁଆଇଁ ପ୍ରଣାମ କରି ମୋର ବକ୍ତବ୍ୟ ବନ୍ଦ କରୁଛି। ଯଦି କିଛି ଭୁଲ ଥାଏ, ବଣ ପଡ଼ରେ କ୍ଷମା କରିବେ।